ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ଶ୍ରୀକ୍ଷେତ୍ର ଝିଅ, ମୁଁ ନିଶ୍ଚିତା। ଓଡ଼ିଶାର ଜନତାଙ୍କ ସିଏମ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ଆମ ପରିବାର ତରଫରୁ ନମସ୍କାର। ଆଉ ମୁଁ ଆମ ପରିବାର ସାର୍ ଆପଣଙ୍କୁ କିଛି ନିବେଦନ କରିବା ପାଇଁ ଚାହୁଁଛୁ। ସାର୍, ଗଲା 8 ତାରିଖ ଠାରୁ ମୁଁ ଆପଣଙ୍କୁ ଚିଠି ଆଉ ସମସ୍ତ ଲିଗାଲ୍ ଏଫଆଇଆର୍ ଆଉ ଡକୁମେଣ୍ଟସ୍ ମଧ୍ୟ ପଠେଇଲିଣି, କିନ୍ତୁ ଡେଲିଭରି ଷ୍ଟାଟସ୍ରେ ବି ଦେଖାଉଛି କି ଚିଠି ଆପଣଙ୍କ ପାଖରେ ପହଞ୍ଚି ସାରିଲାଣି। କିନ୍ତୁ କାହିଁକି ଏଯାଏଁ ସେ ଚିଠି ଉପରେ ଆଉ ସମସ୍ତ ଲିଗାଲ୍ ଡକୁମେଣ୍ଟସ୍ ଉପରେ କାରବାଇ ହେଇନି? ପ୍ଲିଜ୍ ସାର୍, ସେ ଲିଗାଲ୍ ଡକୁମେଣ୍ଟସ୍ ଆଉ ସେ ଚିଠି ଉପରେ କାରବାଇ କରନ୍ତୁ ଆଉ ମୋତେ ଆମ ପରିବାରକୁ ନ୍ୟାୟ ଦିଅନ୍ତୁ। ଆଉ ଯେଉଁମାନେ ମୋତେ ଖରାପ କମେଣ୍ଟ କରୁଛନ୍ତି, ସେଇମାନେ ପ୍ରଥମେ ନିଜ ଝିଅମାନଙ୍କୁ ଆଖି ଆଗରେ ରଖିକି ମୋତେ ଖରାପ କମେଣ୍ଟ କରନ୍ତୁ। ନମସ୍କାର, ମୁଁ ନିଶ୍ଚିତାର ବଡ଼ ଭଉଣୀ। ଆଜ୍ଞା, ମୁଁ ଆପଣଙ୍କୁ ମୋ ପୂର୍ବତନ ଭିଡ଼ିଓରେ ବି କହିଛି ଯେ ବାପା ମାଆଙ୍କ ଦେହ ବହୁତ ଅସୁସ୍ଥ ଆଉ ବାପା ମା ଦୁଇ ଜଣ ଯାକ ରୋଗା। ଆଉ ନିଶ୍ଚିତାର କିଛି ସେବା ସଂଗଠନଙ୍କ ସାହାଯ୍ୟ ଯୋଗୁଁ ନିଶ୍ଚିତାର ଅପରେସନଟା ହେଇପାରିଲା। ତାପରେ ଆଜ୍ଞା, ଦୁଃଖ ଉପରେ ମୋ ଉପରେ ମାନେ ଦୁଃଖ ଉପରେ ଦୁଃଖ ପଡ଼ି ଚାଲିଛି ଆଜ୍ଞା। ଘର ମାଲିକ 4 ତାରିଖକୁ କହିଛି ଘର ଛାଡ଼ିବାକୁ। ପୂର୍ବତନ ଭିଡ଼ିଓରେ ବି ମୁଁ ଆପଣଙ୍କୁ ସେଇ କଥା କହିଥିଲି। ଆଜ୍ଞା, ଆମେ ତିନି ତିନିଟା ଝିଅ ଆଜ୍ଞା। ତାପରେ ମୋ ପୁଅ ବି ଏବେ ଆଇସିୟୁରେ। ଆଉ ମାନେ ମୋ ମୋ ଦୁଃଖ କହିଲେ ନ ସରେ ଆଜ୍ଞା। ତାପରେ କିଛି ଲୋକ ନିଶ୍ଚିତାକୁ ସୋସିଆଲ ମିଡ଼ିଆରେ ଖରାପ କମେଣ୍ଟ କରୁଛନ୍ତି। ଆଜ୍ଞା, ଆପଣମାନଙ୍କର ବି ଝିଅ ଅଛି। ଗୋଟେ ଝିଅ ସେତେବେଳେ ପଦାକୁ ଗୋଡ଼ କାଢ଼େ ଯେତେବେଳେ ନିଜ ଘର ଉପରେ ବିପଦ ପଡ଼େ। ଆଉ ନିଶ୍ଚିତା ତ କିଛି ନିଜ ସଂଘର୍ଷ ନିଜେ ଲଢ଼ୁଛି। ନିଜ ପାଠ ପଢ଼ା ପାଇଁ ସଂଘର୍ଷ କରୁଛି, ନିଜ ଜୀବନ ବଞ୍ଚେଇବା ପାଇଁ ସଂଘର୍ଷ କରୁଛି, ଖାଦ୍ୟ 2 ମୁଠା ପାଇଁ ନିଶ୍ଚିତ ସଂଘର୍ଷ କରୁଛି। ଆଜ୍ଞା, ତାକୁ ଖରାପ କମେଣ୍ଟ କରିବା ପୂର୍ବରୁ ନିଜ ଝିଅ, ଭଉଣୀ, ନିଜ ମାଆଙ୍କୁ ଆଖି ଆଗରେ ରଖି ତାକୁ ଖରାପ କମେଣ୍ଟ କରନ୍ତୁ। ମୋହନ ଚରଣ ମାଝୀ ସାର୍ଙ୍କ ପାଖକୁ ସମସ୍ତ ଲିଗାଲ ଡକୁମେଣ୍ଟସ୍ ସହିତ ଚିଠି ବି ନିଶ୍ଚିତ ନିଜେ ଲେଖିକି ପଠେଇଲା। ଡେଲିଭରି ଷ୍ଟାଟସ୍ରେ ବି ଦେଖାଉଛି ଯେ ନିଶ୍ଚିତ ଚିଠି ମୋହନ ଚରଣ ମାଝୀ ସାର୍ଙ୍କ ପାଖରେ ପହଞ୍ଚି ସାରିଛି। କିନ୍ତୁ ଏପର୍ଯ୍ୟନ୍ତ ଆଜ୍ଞା କୌଣସି କାରବାଇ ସାର୍ କରିନାହାନ୍ତି। ଆଉ କିଛି ସେବା ସଂଗଠନ ପାଇଁ ଆମେ ବଞ୍ଚିକି ରହିଛୁ ଆଜ୍ଞା। ପ୍ରଥମ ହେଲା ଜଗନ୍ନାଥ କଳେବର ସେବା ସଂଗଠନ, ରଶ୍ମି ଦିଦି, ସୁମନ ଦିଦି, ଏମାନଙ୍କ ପାଇଁ। ଏମାନେ ବହୁତ ସାହାଯ୍ୟ କରୁଛନ୍ତି ଆଉ ଆମକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍ତି ସେମାନେ। ମୋର ବି ଆଜ୍ଞା ଛୁଆ ଅଣ୍ଡର ୱେଟ୍ ହେଇକି ଜନ୍ମ ହେଇଛି, ସେଇଥିପାଇଁ ମୋ ଛୁଆ ଆଇସିୟୁରେ। ଆଉ ଆଜ୍ଞା, ନିଶ୍ଚିତାର ଅପରେସନ୍ ଟାଇମ୍ରେ 4-5 ଦିନ ଛୁଟି ରହିଥିଲେ ବୋଲି ମୋ ସ୍ୱାମୀଙ୍କର ଚାକିରି ବି ମାନେ ଚାକିରିରୁ ତାଙ୍କୁ ବାହାର କରିଦିଆଯାଇଛି। ଏବେ ମାନେ ଘର ଚଳିବାକୁ ବହୁତ ଅସୁବିଧା। ଆଉ କିଛି ସେବା ସଂଗଠନଙ୍କ ପାଇଁ କହିବାକୁ ଗଲେ ଆମେ ବଞ୍ଚିକି ଅଛୁ। ମୁଁ ସମସ୍ତ ସେବା ସଂଗଠନମାନଙ୍କୁ ଆଉ ମୋହନ ଚରଣ ମାଝୀ ସାର୍ଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ନିଶ୍ଚିତାକୁ ନ୍ୟାୟ ଦିଆଯାଉ। ଆଉ ସମସ୍ତ ସେବା ସଂଗଠନକୁ ହାତ ଯୋଡ଼ି କହୁଛି ଯେ ଆପଣ ନିଜେ ଆସନ୍ତୁ, ଘର ଭିଜିଟ୍ କରନ୍ତୁ, ମୋ ଦୁଃଖ, ମୋ ପରିବାରର ଦୁଃଖ, ନିଶ୍ଚିତାର ଦୁଃଖ ବୁଝିବାକୁ ଥରେ ଚେଷ୍ଟା କରନ୍ତୁ। ଆମେ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛୁ ଯେ ଆପଣ ଥରେ ଆସିକି ଭିଜିଟ୍ କରନ୍ତୁ ଘର ଆଉ ନିଶ୍ଚିତାକୁ ନ୍ୟାୟ ଦିଆଯାଉ। ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଏତିକି। ମୋହନ ମାଝୀ ସାର୍ଙ୍କୁ ନମସ୍କାର। ଆଉ ମୁଁ ଏତେ ଡକୁମେଣ୍ଟ ଦେଇ, ଏଫଆଇଆର୍ ଦେଇ, ମୋର ଏଫଆଇଆର୍ରେ କିଛି କାର୍ଯ୍ୟକାରୀ ହେଲାନି। ମୁଁ 4 ତାରିଖ ଦିନ ଘର ଛାଡ଼ି, ଘର ମାଲିକ ମୋତେ ଘର ବାହାର କରିଦେବ। ରାଜା ରାସ୍ତାରେ ମୁଁ ତିନି ତିନିଟା ଝିଅ, ତିନି ତିନିଟା ଝିଅକୁ ନେଇ ରାଜା ରାସ୍ତାରେ ବସିବି, ଏଇଟା ନାରୀର ସମ୍ମାନ? ମୋହନ ମାଝୀ ସାର୍ଙ୍କୁ ଏତିକି ବିନମ୍ର ଅନୁରୋଧ, ମୋ ମୋ ପିଲାକୁ ନ୍ୟାୟ ଦିଅନ୍ତୁ, ମୋତେ ବି ନ୍ୟାୟ ଦିଅନ୍ତୁ। ମୋ ପିଲାକୁ ଯେଉଁମାନେ କମେଣ୍ଟ କରୁଛନ୍ତି, ଭାବିଚିନ୍ତି କମେଣ୍ଟ କରନ୍ତୁ। ମୋ ଭଗବାନ ତାଙ୍କ ପିଲାଙ୍କ ପାଇଁ ଏଇଭଳିଆ ଦୁଃଖ ନ ଆସୁ। ମୋ ପିଲାକୁ କମେଣ୍ଟ କରିବା ପୂର୍ବରୁ ତିନିଥର ଭାବନ୍ତୁ। ମୋ ପିଲା ଧର୍ମଯୁଦ୍ଧରେ ଲଢ଼ୁଛି, ମୋ ପିଲା ମିଛରେ ଲଢ଼ୁନି। ଆମ ମା ବାପା ଦୁଇ ଜଣ ରୋଗଣା, ମୋ ସ୍ୱାମୀ ହାର୍ଟ, ମୁଁ ପାରାଲିସିସ୍, ମୋ ବଡ଼ ଝିଅର ପୁଅ ଆଇସିୟୁରେ ପଡ଼ିଛି। ଆମେ କି କଷ୍ଟ ଭୋଗୁଛୁ ଭଗବାନ ଜାଣନ୍ତି। ମୋହନ ମାଝୀ ସାର୍, ମୋର ଏତିକି ବିନମ୍ର ଅନୁରୋଧ, ମୋତେ ସହାୟ ହୁଅନ୍ତୁ, ମୋ ପରିବାରକୁ ନ୍ୟାୟ ଦିଅନ୍ତୁ, ମୋ ପିଲାକୁ ନ୍ୟାୟ ଦିଅନ୍ତୁ, ମୋ ପିଲାକୁ ନ୍ୟାୟ ଦିଅନ୍ତୁ। ଆଜ୍ଞା, ନିଶ୍ଚିତ ସୋସିଆଲ ମିଡ଼ିଆ ୟୁଜ୍ କରୁନି କି ନିଶ୍ଚିତାକୁ ଫୋନ୍ ଧରିବାକୁ ବି ନିଶ୍ଚିତାକୁ ଆମେ ମନା କରୁଛୁ। ନିଶ୍ଚିତ କୌଣସି ପୋଷ୍ଟ କରୁନି। ନିଶ୍ଚିତାର ଯାହା ବି ପୋଷ୍ଟ ଆମେ କରୁଛୁ, ନିଶ୍ଚିତାର ଭିଡ଼ିଓ ପୋଷ୍ଟ ଆମେ କରୁଛୁ। ନିଶ୍ଚିତାକୁ ଦୟାକରି ଏମିତି ଖରାପ କମେଣ୍ଟ କରନ୍ତୁନି। ସେ ତା ଧର୍ମ ଯୁଦ୍ଧରେ ଆଜି ପର୍ଯ୍ୟନ୍ତ ଯାହା ବି ସେ ସେ ଚାହୁଁଛି ଯେ ସୋସିଆଲ ମିଡ଼ିଆରୁ କିଛି ଇନକମ୍ କଲେ ଘରଟା ଚଳିପାରିବ। ସିଏ ନିଜେ ଆତ୍ମନିର୍ଭରଶୀଳ ବନିବାକୁ ଚାହୁଁଛି। ସେ ଭଲ ପାଠ ପଢ଼ୁଛି ଆଜ୍ଞା। ଆରଥରକ ବି ସେ 90% ମାର୍କ ରଖିଥିଲା। ଆପଣମାନଙ୍କୁ ମୁଁ ତା ବଡ଼ ଭଉଣୀ ହିସାବରେ କହୁଛି, ଏଥର ବି ନିଶ୍ଚିତ ତାର ମାର୍କ ଦେଖିବେ ଆପଣମାନେ। ଆପଣଙ୍କୁ ମୁଁ ନିଜେ ନିଜେ ଆସିକି ଭିଡ଼ିଓରେ ପ୍ରୋଗ୍ରେସ୍ ରିପୋର୍ଟ ଦେଖିବେ। ଏଥର ବି ନିଶ୍ଚିତ 90% ମାର୍କ ରଖିବ। ସେ ପାଠ ପଢ଼ା ଟାଇମ୍ରେ ପାଠ ପଢ଼ୁଛି ଆଉ ଭିଡ଼ିଓ ଏଥିପାଇଁ କରୁଛି ଯେ ସୋସିଆଲ ମିଡ଼ିଆରୁ ଫେସବୁକ୍ ହଉ କି ହ୍ୱାଟ୍ସ ଏଇ ଯେଉଁ ୟୁଟ୍ୟୁବ୍ ହଉ, ତା ଦେହରୁ କିଛି ପଇସା ଆସିଲେ ସେ ଘରଟା ଚଳେଇ ପାରିବ। ସେ ନିଜେ ଆତ୍ମନିର୍ଭରଶୀଳ ବନିବାକୁ ଚାହୁଁଛି ଆଜ୍ଞା। ମୋହନ ଚରଣ ମାଝୀ ସାର୍ଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ପ୍ଲିଜ୍ ସାର୍, ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯାହା ବି ଆପଣଙ୍କ ପାଖକୁ ଲିଗାଲ୍ ଡକୁମେଣ୍ଟସ୍ ଯାଇଛି, ନିଶ୍ଚିତାର ଚିଠି ବି ଆପଣଙ୍କ ପାଖରେ ପହଞ୍ଚି ସାରିଲାଣି, ଦୟାକରି ଏସବୁ ଉପରେ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ହଁ ଆଜ୍ଞା, ମୁଁ 4ଟାରୁ 5ଟା ଭିଡ଼ିଓ କରୁଛି। ଆମ ପାଠପଢ଼ା ଟାଇମ୍ରେ ମୁଁ ପାଠ ପଢ଼ୁଛି ଆଉ ମୁଁ 2ଟା ଭିଡ଼ିଓ କରୁଛି ତାକି ମୋର ଫେସବୁକ୍ ଆଉ ୟୁଟ୍ୟୁବ୍ରୁ ଯଦି କିଛି ଇନକମ୍ ଆସିବ, ତାହେଲେ ମୁଁ ମୋ ପରିବାରର ଭରଣ ପୋଷଣ ନିଜେ କରିପାରିବି। ଆଉ ଯେଉଁମାନେ ମୋତେ କମେଣ୍ଟରେ ଲେଖୁଛ ନା କି ମୁଁ ବହୁରୂପୀ ଏଣ୍ଡୁଅ, ମୁଁ ଏଇଆ, ମୁଁ ସେଇଆ, ତ ମୋତେ କିଛି ଲେଖିବା ପୂର୍ବରୁ ଆଜ୍ଞା ଆପଣମାନେ ପ୍ରଥମେ ନିଜ ଝିଅ ବୋହୂକୁ ଆଖି ଆଗରେ ଆଣିକି ଲେଖନ୍ତୁ। ଆଉ ଆମ ମୋଦି ଦାଦାଜୀଙ୍କର ଗୋଟେ ନାରା ଥିଲା, आत्मनिर्भरशील बनिए। ଆଉ ମୁଁ ଆତ୍ମନିର୍ଭରଶୀଳ ବନେଇକି ହିଁ ଦେଖିବି। ତା ପାଇଁ ମୁଁ ଚେଷ୍ଟା ବି କରୁଛି। ଆଉ ଆପଣମାନେ ଯେତେ ସୁପାରି ଖାଇ ମୋ ବାଟ ଯେତେ ରୋକିଲେ ବି ମୋ ବାଟରେ ମୁଁ ରୋକିବା ଝିଅ ନୁହେଁ। ମୁଁ ଆଗକୁ ବଢ଼ି ଚାଲିବି ଆଉ ନିଜ ଧର୍ମ ଯୁଦ୍ଧ ଲଢ଼ିବି। ବାକି ଉପରବାଲା ଜାଣିଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।